ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜିର ଏ କାଳାଂଶଟିର ବିଷୟବସ୍ତୁ ହେଉଛି ଆମେ ଆଜି ଚୁଡ଼ା ଘସା ପ୍ରସ୍ତୁତ କରିବା। ହେଲା, ଚୁଡ଼ା ଘସା କେମିତି ପ୍ରସ୍ତୁତ କରିବା ସେଇଟା ମୁଁ ଶିଖେଇବି ତୁମମାନଙ୍କୁ। ଆମର ଏଇଟା ହେଉଛି କ'ଣ ନା ଜ୍ଞାନାତ୍ମକ ପାଠ। ଯେତେବେଳେ ବିଦ୍ୟାଳୟ ଚାଲୁଥାଏ ସେଇ ସମୟରେ କ'ଣ ହୁଏ ନା ଏ ଜ୍ଞାନାତ୍ମକ ପାଠ କାର୍ଯ୍ୟକ୍ରମ କରାଯାଏ। ସେଇ ସମୟରେ ପିଲାମାନଙ୍କୁ ଗୋଲ କରାଇ ବସାଯାଏ, ତାଙ୍କରି ଆଗରେ ସବୁ କ୍ରିୟାକଳାପ କରାଯାଏ। ସେମାନେ ତାକୁ ଲକ୍ଷ୍ୟ କରନ୍ତି ଆଉ ଘରେ ଯାଇ ସବୁ କଥା କୁହନ୍ତି। ତାପରେ ବର୍ତ୍ତମାନ ମୁଁ କରୁଛି ଯାହା ସମସ୍ତେ ଦେଖିବା, ହେଲା, ଆଉ ଘରେ ସମସ୍ତେ କରିକି ଗୋଟେ ଗୋଟେ ଭିଡ଼ିଓ ପଠାଇବା। ବର୍ତ୍ତମାନ ଦେଖିବା ଏଇଟା ହେଉଛି ଗୋଟେ ନଡ଼ିଆ। ଏଇଟା କ'ଣ ନଡ଼ିଆ? ସମସ୍ତଙ୍କ ନଡ଼ିଆ ଥିବ ଘରେ, ନଡ଼ିଆ ଅଛି ନା ଘରେ? ହେଲା, ଆମେ କ'ଣ କରୁଛେ ନା ନଡ଼ିଆଟାକୁ ବାଡ଼େଇବା। ହେଲା, ନଡ଼ିଆଟାକୁ ବାଡ଼େଇଲେ, ନଡ଼ିଆଟାକୁ ବାଡ଼େଇକି କୋରିଲେ। ହେଲା, କୋରି ସାରିଲା ପରେ କ'ଣ ହେଲା? ଏଠି ନଡ଼ିଆ କୋରା ବାହାରିଲା, ଜାଣିପାରିଲ ନା? ନଡ଼ିଆ କୋରିଲା ପରେ ଧଳା ଧଳା ହେଇକି ନଡ଼ିଆ କୋରା ବାହାରିଲା। ତାପରେ କ'ଣ କଲେ ନା ଆମର ଚୁଡ଼ା ଦେଖିବା। ଏଇଟା ହେଉଛି ଚୁଡ଼ା। ସମସ୍ତେ ଚୁଡ଼ା ଖାଉଥିବ, ଚୁଡ଼ା ବତୁରେଇ ଖାଉଛ ନା ନାଇଁ? ସେ ଚୁଡ଼ାକୁ ଆମେ କ'ଣ କଲେ ନା ଏଇ ହେମଦସ୍ତାରେ ଛେଚିଲେ। ହେଲା, ଦେଖିବା ସମସ୍ତେ ହେମଦସ୍ତାରେ ଚୁଡ଼ାକୁ ପୁରେଇ ଛେଚିଲେ। ଛେଚି ସାରିଲା ପରେ କ'ଣ ହେଲା ନା ଚୁଡ଼ା ଗୁଣ୍ଡ ହେଲା। ଚୁଡ଼ା ଗୁଣ୍ଡ ହେଲା, ଦେଖିଲ ନା? ସମସ୍ତେ ଚୁଡ଼ା ଗୁଣ୍ଡ ବି ଖାଉଥିବ, ଗିନା ଚାମଚରେ ଗୋଳେଇକି, ନହେଲେ ଗ୍ଲାସରେ ବି ପିଉଥିବ। ଚୁଡ଼ା ଗୁଣ୍ଡ ପ୍ରସ୍ତୁତ ହେଲା। ତାପରେ ଦେଖିବା ଆମେ ବର୍ତ୍ତମାନ କ'ଣ କରିବା ନା ଚୁଡ଼ା ଘସା ପ୍ରସ୍ତୁତ କରିବା। ଦେଖିଲେ ସମସ୍ତେ ନଡ଼ିଆ ଚିହ୍ନିଲ, ଚୁଡ଼ା ଦେଖିଲ, ତାପରେ ନଡ଼ିଆ କୋରା କେମିତି ବାହାରିଲା। ଚୁଡ଼ା ଗୁଣ୍ଡରେ ଆମେ ନଡ଼ିଆ କୋରାକୁ ପକେଇବା। ହେଲା, ନଡ଼ିଆକୁ କୋରି ସାରିଲା ପରେ ପକେଇଲେ, ପକେଇକି ତାକୁ କ'ଣ କରିବା ନା ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ତାପରେ କ'ଣ କରିବା ନା ଗୁଡ଼ ପକେଇବା। ଗୁଡ଼ ପକେଇଲେ, ଗୁଡ଼ ପକେଇକି ତାକୁ ରଖିଦେଲେ। ତାପରେ ତା ଦେହରେ କ'ଣ କରିବା ନା ଟିକେ ଘିଅ ପକେଇଦେବା। ହେଲା, ଘିଅ ପକେଇଦେବା, ଭଲ ବାସ୍ନା ହବ। ଘିଅ ପକେଇଲ, ସମସ୍ତେ ଦେଖୁଥିବା ପିଲାମାନେ କେମିତି କ୍ରିୟାକଳାପ କରାଯାଉଛି। ତାପରେ ଦେଖିବା ଏଠି ଅଛି ଆମର କ'ଣ ନା ଗୁଜୁରାତି ଅଛି, ଗୁଜୁରାତି ଅଛି ଆଉ ଗୋଲମରିଚ ଅଛି। ହେଲା, ଆମେ ଗୁଜୁରାତି କି ଗୋଲମରିଚକୁ ଟିକେ ଛେଚିବା ହେମଦସ୍ତାରେ। ଦେଖୁଛ ସମସ୍ତେ, ହେମଦସ୍ତାରେ ଛେଚିଲେ ହେଇଗଲା। ତାପରେ ଆମେ କ'ଣ କରିବା ନା ଗୁଜୁରାତି କି ଗୋଲମରିଚକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ତାକୁ ବର୍ତ୍ତମାନ ଘଷିବା। ହେଲା, କେମିତି ଘଷା ହଉଛି ଦେଖିବା। ଦେଖିବା ଘଷିବା। ଚିନି ପକେଇ ପାରିବା ଆଉ ଆମେ ବି ଗୁଡ଼ ବି ପକେଇ ପାରିବା। ହେଲା, ଯାହା ପକେଇଲେ ଚଳିବ। ବର୍ତ୍ତମାନ ଦେଖିବା ସମସ୍ତେ ଚୁଡ଼ା ଘସା ପ୍ରସ୍ତୁତ ହେଇଗଲା। ହେଲା, ଆମେ ଏବେ ଘରେ ବି ନିଜେ ନିଜେ କରିପାରିବା। ମାମାଙ୍କୁ କହିବା କରିଦେବେ, ଆମେ ଖାଇବା। ହେଲା, ଚୁଡ଼ା ଘସାରେ କ'ଣ ପଡ଼ିଲା ନା ଘିଅ ପଡ଼ିଲା, ତାପରେ ନଡ଼ିଆ ଭଙ୍ଗା ହେଇକିରି ନଡ଼ିଆ କୋରା ହେଇକିରି ପଡ଼ିଲା, ଆଉ ଚୁଡ଼ା ଗୁଣ୍ଡ ଆମେ ଗୋଳେଇଲେ, ଗୋଳେଇକି ଆମେ ଘଷିଲେ। ଘଷିକିରି କ'ଣ କଲେ? ଗୁଜୁରାତି ପକେଇଲେ, ଗୋଲମରିଚ ଗୁଣ୍ଡ କରିକି ପକେଇଲେ, ପକେଇକି ଘଷିଲେ, ତାପରେ ଚୁଡ଼ା ଘସା ପ୍ରସ୍ତୁତ ହେଇଗଲା। ହେଲା, ମୁଁ ଆଜିର କାଳଂଶଟିକୁ ଏଇଠି ରଖୁଛି।